पश्चिम ओडिशार विभिन्न जिले में चलता स्वतंत्र कोविड हॉस्पिटल गुड़ी सरकार बंद कर देबा परे एबे बुर्ला विमसार कोविड हॉस्पिटल रोगी असंभाल भिड़ हॉस्पिटल रही मोट 100 बेड और 20 आईसीयू तबे एहाठारु ढेर अधिक संख्या आसुछन्ति रोगी संबलपुर झारसुगुड़ा सुंदरगढ़ बरगढ़ बौद्ध और सुवर्णपुर समेत पश्चिम ओडिशार विभिन्न जिले में थिबा कोविड हॉस्पिटल को बंद कर देछन्ति सरकार फलरे से सबो जिलारु गुरुतर कोविड रोगी सुअ छुटुछि विमसार कोविड हॉस्पिटल को एपरिकी पड़ोसी राज्य झारखंड और छत्तीसगढ़ रोगी आसुछन्ति तेणु हॉस्पिटल उपरे चाप बढ़िबार लगी संबलपुर राजघाट श्मशान में दिनक पखापाखि तीन रु पांच शव पोड़ा जा हॉस्पिटल पक्षर मिलता सूचना अनुसार गत सात दिन मधे एठार 27 जन प्राण हर संबलपुर वीर हेड आम सहित जोड़ी होती एने अधिक आलोचना करने संजय जेना संजय आपको जवाक चाहबू जानकू चाहबू पश्चिम ओडिशार जेहेतु स्वतंत्र कोविड हॉस्पिटल गुड़िक बंद हो जाए विमसार रे असंभाल भिड़ जमुई जो असंभाल भिड़ गोटे हॉस्पिटल हुए से रोगी व्यवस्था माने व्यवस्थित ढंग से रोगी सेवा हो पाए तो ये एक बड़ प्रश्न संजय कहीं रियालीटी आम समस्त जानचे देखो कोरोना संक्रमण भय एवं सरी ना बेले कि पर्यायक्रमे विभिन्न जिले में स्वतंत्र कोविड हॉस्पिटल गुड़िक बंद कर दिगला जहाँफल कि बुर्ला भीमसार ऊपर जो भीमसार जो स्वतंत्र कोविड हॉस्पिटल अच्छी ताप बढ़ुच्च केवल संबलपुर समेत पश्चिम ओडिशा नुहे पड़ोसी झारखंड और छत्तीसगढ़ राज्य में रोगी मैंने आसुच्चर भीमसार जो स्वतंत्र कोविड हॉस्पिटल खोली से 100 बेड समेत 20 आईसीयू अच्छी किंतु वर्तमान भीमसार कोविड हॉस्पिटल एवं ओवर क्राउडेड अच्छी जहाँफल कि अधिक चाप पड़ी डाक्तर और पारामेडिकल स्टाफ मानक एत संख्यक रोगी को मैनेज करा सब बड़ कथा हो बेड संख्या जो 100 बेड अच्छी से बेड फिलअप होगा बस अंपक्ष मात्र 20 आईसीयू अच्छी तेणु कौन पेसेंट को जो फेरे हम ना और कोविड पेसेंट मैंने साधारण पेसेंट नुंपी स्वतंत्र जत्न आवश्यकता हो प्रिकसन लेकिन सेवा कर आवश्यकता रही है तेणु बर्तमान यह सब बड़ चिंतार कारण होती भीमसार करपक्ष किपरा मैनेज कर कारण हूँ या जेहेतु कोविड संपूर्ण दूर होगा पूर्व विभिन्न जिलार खुली कोविड हॉस्पिटल गुड़ बंद कर दिगला तेनाली अल्टीमेटली से ही पेसेंट मानक सिफ्ट करा बुर्ला भीमसार को पश्चिम ओडिशा विभिन्न जिला कहतु अबा छत्तीसगढ़ झारखंड कहतु तेणु कोविड हॉस्पिटल रे मृत्यु संख्या बढ़ुच्ची और जहाँ परिसंख्यन अच्छी विगत सात दिन मध्य 27 जन कोविड हॉस्पिटल रे मृत्यु घटी और सेमकर संस्कार कर आज आम जा जनकर मृत्यु घटी झारसुगुड़ा अंचल जड़े रोगी चिकित्साधीन अवस्था युवकों मृत्यु घटी तेज सब बड़ कथा होती भीमसार कर्तृपक्ष चिंता करते कौन करेंगे विकल्प व्यवस्था कौन करेंगे से फेरे दे हेनी तेणु से बर्तमान यह चिंता करते आज 20 आईसीयू अच्छी आउ 15 एसडीयू एसडीयू करेंगे और सहित आज 30 अतिरिक्त शज्ञा वृद्धि करने एक बैठक निष्पत्ति निर्देशक नहीं प्रक्रिया आरंभ कर सहित आउ गोटे बड़ चैलेंज आमपाई चैलेंजिंग फैक्टर हो ब्रिटेन जो स्ट्रेन मिली और भारत को भारत में किसी पॉजिटिव चिन्हट हो सारे जदि भगवान न करूँ ता पूर्व प्रथम कोरोना भली व्यापू जदि से पैथित देखा जाए देखा दिए ताल कौन करेणु वर्धित धारा जो लगी रही विभिन्न जिले में वर्धित धारा रे रोगी मैंने कोरोना रोगी मैंने बुर्ला को आसुच्च भीमसार को आसमसार जो ओवर क्राउडेड होना कारण कोरोना संपूर्ण दूर होगा पूर्व तरबरिया भाव विभिन्न जिले खोली स्वतंत्र कोविड हॉस्पिटल गुड़ी बंद कर दिगला जहाँफल कि अन्य जिलार कोविड आक्रांत मैंने बाध्य होती भीमसार को आसापी अंपक्ष भीमसार भित्तिमि से अनुसार विकास करा पड़ो कारण जीक भित्तिमि अच्छी जो समय अन्य हॉस्पिटल खोला था जिला स्तर में कोविड हॉस्पिटल खोला था से ही समय ही भीमसार स्वतंत्र कोविड हॉस्पिटल खोली कि बर्तमान जो अन्य जिलार कोविड हॉस्पिटल को बंद कराई से समय भीमसार सज्जा केवल पश्चिम ओडिशार समस्त रोगी जामसार ता नुहे झारखंड और छत्तीसगढ़ भी रोगी आसपा चापग्रस्त होमसार अंपटे जहाँ सूचना सात दिन में 27 जन प्राण हर तो ये जीवन जीवा पक्ष संजय आम कौन कारण खोजा जे प्रकृत में रोगी अवस्था गुरुतर होतीपाई तो जीवन हरा निश्चय कितु गुरुतर अवस्था आसुच्च ना एत संख्यक रोगी को ट्रिटमेंट करहनी डाक्तर संख्या कहतु नर्स संख्या कहतु कि ओवरअल जो स्वास्थ्यकर्मी संख्या देखा तो कौटना कौटि रोगी संख्या बढ़ी जाए ट्रिटमेंट ठीक से हो पार नहीं से जीवन जाऊँगी कौ कारण आम ठीक दर्शेबा संजय मुझे
ମୁଁ ତ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁ ପରିସଂଖ୍ୟାନ ମୁଁ ଦେଲି 7 ଦିନରେ 27 ଜଣଙ୍କ ମୃତ୍ୟୁ, ଇଏ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଯେଉଁ 2ଟି ରାଜ୍ୟ ଅଛି ସେଇ ରାଜ୍ୟ ରୋଗୀମାନେ ଆସୁଛନ୍ତି, ସମସ୍ତଙ୍କୁ ମିଶେଇକି ହେଉଛି ଏ ସଂଖ୍ୟା ହେଉଛି 27, ଯେଉଁଥିରେ କି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ରୋଗୀ ମଧ୍ୟ ଅଛନ୍ତି। ଏବଂ ଯେହେତୁ ରୋଗୀମାନେ ରୋଗୀ, ଯେହେତୁ ନେବରିଂ ଷ୍ଟେଟ୍ ହେଉଛି ଛତିଶଗଡ଼, ତେଣୁ ରୋଗୀଙ୍କୁ ତ ମନା କରାଯାଇପାରିବୁନି, ସେମାନଙ୍କୁ ମଧ୍ୟ ଭର୍ତ୍ତି କରାଯାଉଛି, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଯେତେବେଳେ ଆପଣ ଭାବନ୍ତୁ ଓଭର କ୍ରାଉଡ଼େଡ଼୍ ହୋଇଯିବ, ହୁଏତ ଯେତିକି ସାଧନ ଅଛି ଭୀମସାର ପାଖରେ, ଯେତିକି ଷ୍ଟାଫ୍ ଅଛନ୍ତି, ଯେତିକି ଫାକଲ୍ଟି ବା ଡକ୍ଟର ଅଛନ୍ତି, ସେତିକି ଡକ୍ଟରଙ୍କୁ ନେଇକି ତାଙ୍କ ଉପରେ ନିଶ୍ଚିନ୍ତ ସେମାନେ ଓଭର ବର୍ଡନ୍ ହେଉଛନ୍ତି। ଯେଉଁ ଡାକ୍ତରମାନେ କାମ କରୁଛନ୍ତି, ନର୍ସମାନେ କାମ କରୁଛନ୍ତି, ବା ପାରାମେଡ଼ିକାଲ ଷ୍ଟାଫ୍ମାନେ କାମ କରୁଛନ୍ତି, ଆଇସିୟୁ ହେଉ ବା ବେଡ଼୍ ହେଉ, ସେଠି ଯେଉଁମାନେ କାମ କରୁଛନ୍ତି, ଯେତେବେଳେ ଅଧିକ ସଂଖ୍ୟକ ରୋଗୀ ଆସିବେ ତାଙ୍କ ଉପରେ ଅଲ୍ଟିମେଟ୍ଲି ଚାପ ବଢ଼ିବ। ତା ସତ୍ତ୍ୱେ ମଧ୍ୟ ସେଇ ଚାପ ଭିତରେ ବି ସେମାନେ କାମ କରୁଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଏଇଥିପାଇଁ ବଢ଼ୁଛି। ସେଠି 2-3 କାରଣ ଆସୁଛି। ଗୋଟିଏ ହେଉଛି ଯେତେବେଳେ ଅତ୍ୟଧିକ ଗୁରୁତର ଅବସ୍ଥା ଯେଉଁ ରୋଗୀ ଆସୁଛନ୍ତି ସେମାନଙ୍କ ମୃତ୍ୟୁ ଘଟୁଛି, ଆଉ ଯାହାର କ୍ଲିନିକାଲ୍ ହିଷ୍ଟ୍ରି ଅଛି, କ୍ରିଟିକାଲ୍ କ୍ଲିନିକାଲ୍ ହିଷ୍ଟ୍ରି ଅଛି, କାହାର ଦେଖନ୍ତୁ ବ୍ଲଡ଼୍ ଡାଇଲିସିସ୍ ହେଉଛି, କାହାର କିଡ଼ନୀ ସମସ୍ୟା ଅଛି, କାହାର କାର୍ଡ଼ିଆକ୍ ସମସ୍ୟା ଅଛି, ସେହି ରୋଗୀମାନଙ୍କୁ ଯେତେବେଳେ କରୋନା ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନେ ଏଠିକି ଆସୁଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମୃତ୍ୟୁ ଘଟୁଛି। ଯଦିଓ ପୂର୍ବରୁ ଯେତେବେଳେ କରୋନା ପ୍ରଥମ ଫାଷ୍ଟ କରୋନା ଆକ୍ରାନ୍ତମାନଙ୍କ ମୃତ୍ୟୁ ଘଟୁଥିଲା, ରାଜ୍ୟ ସରକାର ସେତେବେଳେ କହୁଥିଲେ ଯେ ସେମାନଙ୍କର ଯଦିଓ ସେମାନେ କରୋନା ଆକ୍ରାନ୍ତ ହୋଇକି ତାଙ୍କ ମୃତ୍ୟୁ ଘଟୁଥିଲା, କିନ୍ତୁ ଅନେକ ସମୟରେ ସେମାନଙ୍କର ମୃତ୍ୟୁର କାରଣ ଯଦି ତାଙ୍କର ଅଲଗା କିଛି ସାଇଡ୍ ଡିଜିଜ୍ ଥିଲା, ସେହି ରୋଗରେ ସେମାନଙ୍କ ମୃତ୍ୟୁ ଘଟିଛି ବୋଲି କୁହାଯାଉଥିଲା, ଯଦିଓ ସେମାନେ କରୋନା ଆକ୍ରାନ୍ତ ହୋଇକି ଆସିଥିଲେ। ତେଣୁ ପ୍ରମୁଖ 2-3 କାରଣ ଆମେ କହିପାରିବା। ପ୍ରଥମ କାରଣ ହେଉଛି ଅନ୍ୟାନ୍ୟ ସାଇଡ୍, ଯେଉଁ ତାଙ୍କର କ୍ଲିନିକାଲ୍ ହିଷ୍ଟ୍ରି ଅଛି ବା ଅନ୍ୟ ପାର୍ଶ୍ୱ ରୋଗ ଅଛି, କିଛି କ୍ରିଟିକାଲ୍ ଡିଜିଜ୍ ଅଛି। କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିବେ, ଯୋଗାଯୋଗ କରୁଥିବେ ସଞ୍ଜୟ, ଯେ କ'ଣ ପ୍ରତିକ୍ରିୟା ଆସୁଛି, ଯେ କିଛି ଆଉ ବ୍ୟବସ୍ଥା କରାଯାଉଛି, ଅନ୍ୟ ଜିଲ୍ଲାରୁ ଡକ୍ଟର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଆଯିବ କି, ନର୍ସମାନଙ୍କୁ ନିଆଯିବ କି, କାହିଁକିନା ସବୁଠି ତ କୋଭିଡ୍ ହସ୍ପିଟାଲ ବନ୍ଦ ହୋଇଛି ନା ନାହିଁ, କୋଭିଡ୍ ହସ୍ପିଟାଲ ଅନ୍ୟ ଜିଲ୍ଲାରେ ମଧ୍ୟ ଖୋଲିବା ପାଇଁ କେଉଁଠି ନା କେଉଁଠି ଦାବି ଉଠିଲାଣି। ଦେଖନ୍ତୁ, ଏମାନେ ତ ଭୀମସାର ସ୍ତରରେ ହିଁ ଯାହା ଚିନ୍ତା କରିବେ, ଅନ୍ୟ ଜିଲ୍ଲା କଥା ତ ହଉ ତ ରାଜ୍ୟ ସରକାର ଚିନ୍ତା କରିବେ, କିନ୍ତୁ ଭୀମସାର କର୍ତ୍ତୃପକ୍ଷ ଯାହା ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ଯେ ସମ୍ବଲପୁର ହସ୍ପିଟାଲ, ସଦର ହସ୍ପିଟାଲ ଯେତେବେଳେ କୋଭିଡ୍ ହସ୍ପିଟାଲ ପରିଣତ କରାଯାଇଥିଲା, ସେଠାରେ ସ୍ୱତନ୍ତ୍ର ଭାବେ ସମସ୍ତ ନୂଆ ଉପକରଣ ଲାଗିଥିଲା, ଆଇସିୟୁ, ଏସ୍ଡିୟୁ, ଭେଣ୍ଟିଲେଟର ସବୁ ଲାଗିଥିଲା, ତେଣୁ ସେଠାରୁ କିଛି ଉପକରଣକୁ ନେଇକି ସେମାନେ ଭୀମସାର ହସ୍ପିଟାଲରେ ଅସ୍ଥାୟୀ ଭାବେ ସେଠି ଇନଷ୍ଟଲ୍ କରିବେ ଏବଂ ସେଠାରେ ହିଁ ତାହା ହିଁ ରୋଗୀମାନଙ୍କର କାମରେ ଆସିବ, ଏହି ବ୍ୟବସ୍ଥା କରାଯାଇଛି। କାରଣ ଯେତେବେଳେ କୋଭିଡ୍ ସଦର ହସ୍ପିଟାଲକୁ ଯେଉଁ କୋଭିଡ୍ ହସ୍ପିଟାଲ ପରିଣତ କରାଯାଇଥିଲା, ବନ୍ଦ ହେଲା ପରେ ସେଇ ଭିତ୍ତିଭୂମି ଅଛି, କାରଣ ସବୁଗୁଡ଼ାକ ନୂଆ ମେସିନ୍ ଲାଗିଥିଲା, ଆଇସିୟୁ, ଏସ୍ଡିୟୁ, ଭେଣ୍ଟିଲେଟର ସବୁଗୁଡ଼ା ଲାଗିଥିଲା, ତେଣୁ ସେଇ କିଛି ମେସିନାରୀ ସେଠୁ ନେଇକି ଭୀମସାରରେ ତାକୁ ଇନଷ୍ଟଲ୍ କରାଯିବ, ଯାହାକି ରୋଗୀମାନଙ୍କ କାମରେ ଆସିବ। ତେଣୁ ଭୀମସାର ସ୍ତରରେ ଯାହା ନିର୍ଦ୍ଦେଶକ କହୁଛନ୍ତି, ସେଠି 15 ଏସ୍ଡିୟୁ କରିବେ, ହାଇ ଡେଫିନେସନ୍ ୟୁନିଟ୍, ଯେଉଁଟାକି ଲୋୟର ଆଇସିୟୁ ବୋଲି କୁହାଯାଏ, ଏବଂ ତା ସହିତ ଆଉ 30 ଅତିରିକ୍ତ ଶଯ୍ୟାର ବ୍ୟବସ୍ଥା କରାଯିବ ଆଉ ଗୋଟେ ଫ୍ଲୋର୍ରେ। ଇଏ ପ୍ରାଥମିକ ପର୍ଯ୍ୟାୟରେ ଏତିକି ନୂଆ କାମ କରିବା ପାଇଁ ସେମାନେ ପ୍ରସ୍ତାବ ଅନୁମୋଦିତ ହୋଇଛି ବା ସେମାନେ ବୈଠକ ନିଷ୍ପତ୍ତି ନେଇଛନ୍ତି, ଏବଂ ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏହି ଧାରାରେ ବଢ଼ି ଚାଲେ, ହୁଏତ ସେତେବେଳେ ସେମାନେ ଚିନ୍ତା କରିବେ କ'ଣ କରାଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରେ ଯେ ରାଜ୍ୟ ସରକାର ଏ ଦିଗରେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି, ଯେ ବର୍ଦ୍ଧିତ କରୋନା ଆକ୍ରାନ୍ତମାନେ ଯେଉଁ ଆସୁଛନ୍ତି ବୁର୍ଲାକୁ, ଭୀମସାରକୁ, ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କିପରି କରାଯାଇପାରିବ, ଯେହେତୁ ରାଉରକେଲା ମଧ୍ୟ ବନ୍ଦ ଅଛି, ସମ୍ବଲପୁର କୋଭିଡ୍ ହସ୍ପିଟାଲ ବନ୍ଦ ଅଛି, ସେପରି ଅନ୍ୟ ନେବରିଂ ଜିଲ୍ଲାରେ ମଧ୍ୟ କୋଭିଡ୍ ହସ୍ପିଟାଲ ବନ୍ଦ ଅଛି, ଏବଂ କୋଭିଡ୍ ରୋଗ କିନ୍ତୁ ବନ୍ଦ ହୋଇନାହିଁ, କୋଭିଡ୍ ପୁରା ସମ୍ପୂର୍ଣ୍ଣ ଦୂର ହୋଇନାହିଁ, ତେଣୁ ଡେଫିନେଟ୍ଲି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଆଗକୁ ଯେ ନ ବଢ଼ିବ ତାହା ମଧ୍ୟ କହିହେବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେପର୍ଯ୍ୟନ୍ତ କୋଭିଡ୍ ରୋଗ ଦୂର ହୋଇନାହିଁ ବା ଇଞ୍ଜେକ୍ଟ ଭ୍ୟାକ୍ସିନେସନ୍ ନ ସରିଛି, ତେଣୁ ସେ ପର୍ଯ୍ୟନ୍ତ କିଛି ବିକଳ୍ପ ବ୍ୟବସ୍ଥା ଅନ୍ତତଃ ଜିଲ୍ଲା ସ୍ତରରେ କରାଯିବା ଦରକାର, ଯାହାଫଳରେ କି ଜିଲ୍ଲା ସ୍ତରରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ପୂର୍ବ ଭଳି ସେମାନଙ୍କୁ ଜିଲ୍ଲା ସ୍ତରରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ଯାହାଫଳରେ କି ଭୀମସାର କୋଭିଡ୍ ହସ୍ପିଟାଲ ଉପରେ ଅତ୍ୟଧିକ ଚାପ ପଡ଼ିବ ନାହିଁ ବା କିଛି ଦିନ ହେବ, ପାଖାପାଖି 2 ମାସ ହେବ ସ୍ଥିତି ସୁଧୁରୁଛି, ଆଉ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ସ୍ଥିତି ସୁଧୁରୁଛି। କିନ୍ତୁ ଏବେ ଯେତେବେଳେ ବ୍ରିଟେନ୍ର ଏକ ନୂଆ ଷ୍ଟ୍ରେନ୍ ଆସି ପହଞ୍ଚୁଛି ସଞ୍ଜୟ, ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେଭଳି ଭାବେ ଭାରତରେ 6 ଜଣ ବ୍ରିଟେନ୍ ଷ୍ଟ୍ରେନ୍ ଥିବା ଚିହ୍ନଟ ହୋଇସାରିଲେଣି, ଯେଉଁମାନେ ବ୍ରିଟେନ୍ରୁ ଆସିଥିଲେ, ସେତେବେଳେ ଭୀମସାର ପ୍ରସ୍ତୁତି ଆଉ କିଛି ନୂଆ ଆଉ ପାଦେ ଆଗରେ ନା ନାହିଁ, ସେ ନେଇ ପ୍ରସ୍ତୁତି ହୋଇନି, ନୂଆ ଷ୍ଟ୍ରେନ୍କୁ କେମିତି ମୁକାବିଲା କରିବେ, କାହିଁକିନା ଇଏ ସଂକ୍ରମଣର ରେଟ୍ ଖୁବ୍ ଅଧିକ ବଢ଼ାଇ ଦେଉଛି, ଆଉ ଯେତେବେଳେ ଅଲଗା ସବୁ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ବନ୍ଦ ହୋଇଛି ଏବଂ ସମସ୍ତେ ଭୀମସାର ଉପରେ ନିର୍ଭରଶୀଳ, ସେତେବେଳେ ରୋଗୀ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ, ଯଦି ଓଡ଼ିଶାରୁ ମଧ୍ୟ କିଏ ବ୍ରିଟେନ୍ ଷ୍ଟ୍ରେନ୍ ନେଇ ବାହାରନ୍ତି ଏବଂ ଏ ସଂକ୍ରମଣ ରେଟ୍ ବଢ଼ିଥାଏ ତାହେଲେ। ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଆପଣ ଯେଉଁ କଥା କହୁଛନ୍ତି ବ୍ରିଟେନ୍ର ଯେଉଁ ନୂଆ ପରିବର୍ଦ୍ଧିତ କରୋନା ଭୂତାଣୁ ନିଜର ଯେଉଁ ନୂଆ ପରିବର୍ଦ୍ଧିତ ରୂପରେ ଆସୁଛି, ତାକୁ ମୁକାବିଲା କରିବା ପାଇଁ ଭୀମସାର ନୁହେଁ, ଜିଲ୍ଲା ସ୍ତରରେ ସରକାରୀ ବ୍ୟବସ୍ଥା ଅନୁସାରେ ଜିଲ୍ଲା ସ୍ତରରେ CDMO ମାନେ ସେମାନେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ଏବଂ ସମ୍ବଲପୁର CDMO ମଧ୍ୟ ସେ ପ୍ରାଥମିକ ପର୍ଯ୍ୟାୟରେ ଟ୍ରେନିଂ ଆରମ୍ଭ କରୁଛନ୍ତି, ଯେଉଁମାନଙ୍କ ମାଷ୍ଟର ଟ୍ରେନର୍ମାନେ ସେମାନେ ଭୁବନେଶ୍ୱରରୁ ଟ୍ରେନିଂ ନେବେ, ଟ୍ରେନିଂ ନେଇକି ଆସିଲା ପରେ ସେମାନେ ଜିଲ୍ଲା ସ୍ତରରେ ଅନ୍ୟମାନଙ୍କୁ ଟ୍ରେନିଂ ଦେବେ, ତାଲିମ ଦେବେ ଯେ କିପରି ଭ୍ୟାକ୍ସିନେସନ୍ କରାଯିବ, ଯେହେତୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସେଇ
ରଖିବାକୁ ପଡ଼ିବ। ତେଣୁ ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ, ସେମାନେ କେମିତି ସେମାନଙ୍କୁ ଭ୍ୟାକ୍ସିନେସନ୍ କରିବେ, ୟାକୁ ନେଇକି ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ତାଲିମ ଦିଆଯାଉଛି, ଇଏ ପ୍ରକ୍ରିୟା ଚାଲିଛି। ଅନ୍ୟପକ୍ଷରେ ଭୀମସାରରେ ଯେଉଁ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ଖୋଲାଯାଇଛି, ସେମାନଙ୍କ ପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଉଛି ଯେ ଏତେ ସଂଖ୍ୟକ ରୋଗୀ ଯଦି ଆସିବେ, ସେମାନଙ୍କୁ ରଖାଯିବ କିପରି, ସେମାନଙ୍କ ଟ୍ରିଟମେଣ୍ଟ କିପରି କରାଯିବ, ଇଏ ହେଉଛି ଏହି ସମୟର ସବୁଠାରୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ। ତେଣୁ ଯଦି ସରକାର ୟାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ, ଏବେ କେମିତି ଚିକିତ୍ସା କରାଯାଉଛି ସଞ୍ଜୟ, କାରଣ ବେଡ୍ ତ ମାତ୍ର 100ଟି, 20ଟି ଆଇସିୟୁ ମାତ୍ର, ଏବଂ ଆମେ ଦେଖିଛୁ ଯେ ଖାସ କରି ଯେଉଁମାନେ କରୋନାରେ ଆକ୍ରାନ୍ତ ଆସନ୍ତି ତାଙ୍କର ଅବସ୍ଥା ଅତି ଶୀଘ୍ର ସାଙ୍ଘାତିକ ହୋଇପାରେ, ତାଙ୍କୁ ଆଇସିୟୁ ଦରକାର ପଡ଼େ। ହଁ ଦେଖନ୍ତୁ, ଯେଉଁମାନେ ପ୍ରକୃତ ଏଠି ଦୁଇ ପ୍ରକାର ରୋଗୀ ଆସୁଛନ୍ତି। ପ୍ରଥମ କଥା ହେଉଛି ଯେଉଁମାନେ ଅନ୍ୟ ଜିଲ୍ଲାରୁ ଅତ୍ୟଧିକ ଗୁରୁତର ହୋଇକି ସେମାନେ ଏଠାକୁ ଆସୁଛନ୍ତି, ଆଉ ଗୋଟେ ପ୍ରକାର ରୋଗୀ ହେଉଛନ୍ତି ଯେଉଁମାନେ ଭୀମସାରକୁ ଅନ୍ୟ ରୋଗ ନେଇକି ଆସୁଛନ୍ତି, କିନ୍ତୁ ଡ୍ୟୁରିଂ ଦ ପ୍ରୋସେସ୍ ଅଫ୍ କ୍ଲିନିକାଲ୍ ଟେଷ୍ଟିଂ ଯେତେବେଳେ ତାଙ୍କର ବାହାରୁଛି ଯେ ହଁ ସେମାନେ କରୋନାରେ ବି ଆକ୍ରାନ୍ତ, ତେଣୁ ସେମାନଙ୍କୁ ଗ୍ରାଜୁଆଲି ନେଇକି କରୋନା ହସ୍ପିଟାଲରେ ବା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାହେଉଛି। ତେଣୁ ଦୁଇ ପ୍ରକାର ରୋଗୀ ବର୍ତ୍ତମାନ ଆସୁଛନ୍ତି ବୁର୍ଲା ମେଡ଼ିକାଲକୁ, ତେଣୁ ସେମାନଙ୍କର ଯାହା କ୍ରାଇଟେରିଆ ଅଛି ଯେମିତି କରାଯିବା କଥା, ସେହି ଅନୁସାରେ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି। ଏବଂ ଯାହା ଯେତିକି କର୍ମଚାରୀ ଅଛନ୍ତି, ଡାକ୍ତର ଅଛନ୍ତି, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ଯେତିକି ସାଧନ ଅଛି, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେତିକି ବେଡ୍ ଅଛି, ସେହି ଭିତରେ କିପରି ଯେତିକି ଆସୁଥିବା ରୋଗୀ ସମସ୍ତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ବର୍ତ୍ତମାନ ହାଇ ଟାଇମ୍ ଯେ ବର୍ତ୍ତମାନ କିପରି ସରକାର ଭୀମସାରର ଭିତ୍ତିଭୂମିକୁ ବଢ଼େଇବେ, ଅଧିକ ମେସିନାରୀ ବଢ଼େଇବେ, ଅଧିକ ଡକ୍ଟର ଷ୍ଟାଫ୍ ନର୍ସଙ୍କର ନିଯୁକ୍ତି କରିବେ, ସୋ ଦ୍ୟାଟ୍ ଯଦି ଅଧିକ ସଂଖ୍ୟକ କୋଭିଡ୍ ଆକ୍ରାନ୍ତ ଆସନ୍ତି ଭୀମସାରକୁ, ତାହେଲେ ଭୀମସାର ସବୁବେଳେ ସଜାଗ ସତର୍କ ହୋଇକି ରହିଥିବ ବା କାପାବୁଲ୍ ହୋଇଥିବ ସେଭଳି ଗୋଟେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ପାଇଁ, ଯେତେ ସଂଖ୍ୟକ ରୋଗୀ ଆସିବେ ସେମାନଙ୍କୁ ସେ ସଠିକ୍ ଚିକିତ୍ସା କିପରି ଦିଆଯାଇପାରିବ। ନହେବ ହୁଏତ ଏମିତି ହୋଇପାରେ, ଚିକିତ୍ସା ଅଭାବରୁ ହୁଏତ ରୋଗୀଙ୍କର ମୃତ୍ୟୁ ଘଟିପାରେ, ଇଏ ଘଟଣା ମଧ୍ୟ ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଏଇଥିପାଇଁ ଯେହେତୁ ବର୍ତ୍ତମାନ ଓଡ଼ିଶାରୁ ବା ଭାରତବର୍ଷରୁ ବା ପୃଥିବୀରୁ କରୋନାର ଭୟ ଦୂର ହୋଇନାହିଁ, କରୋନା ଭୂତାଣୁ ଅଛି, ପୁଣି ଆଉ ଗୋଟେ ଚ୍ୟାଲେଞ୍ଜ ଆସୁଛି ଆଗକୁ ଯେ କରୋନା ଏକ ପରିବର୍ଦ୍ଧିତ ରୂପରେ ପୁଣି ଆସୁଛି, ଅଧିକ ଏମ୍ପାୱାର୍ଡ ହୋଇକି ଆସୁଛି, ବ୍ରିଟେନ୍ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି ସେ ମଧ୍ୟ ଯଦି ଆସିବ ହୁଏତ ଆମ ପାଇଁ ଅଧିକ ଘାତକ ହୋଇପାରେ। ତେଣୁ ଆମକୁ ଆ ସହିତ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜକୁ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ଯେଉଁ କରୋନା ଅଛି ତାକୁ ମୁକାବିଲା କରିବାକୁ ପଡ଼ିବ, ଏବଂ ତା ସହିତ ସମ୍ଭାବ୍ୟ ଯେଉଁ ଚ୍ୟାଲେଞ୍ଜ ଆସୁଛି ତା ପାଇଁ ମଧ୍ୟ ଆଗରୁ ଆମକୁ ପ୍ରସ୍ତୁତ ହୋଇକି ରହିବାକୁ ପଡ଼ିବ। ଏହି ଦୁଇଟି ଚ୍ୟାଲେଞ୍ଜ ବା ଆହ୍ୱାନ ରହିଛି ଆମ ପାଖରେ ବା ସରକାରଙ୍କ ପାଖରେ, ସେହି ଦୃଷ୍ଟିରୁ ପଶ୍ଚିମ ଓଡ଼ିଶା ଭୀମସାରରେ ରୋଗୀ ସଂଖ୍ୟା ଏତେ ଏବଂ ବେଡ୍ ସଂଖ୍ୟା ଲିମିଟେଡ୍, ଏବଂ ଯେତେବେଳେ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାଟି ଏବେ ଭୀମସାର ଉପରେ ଡିପେଣ୍ଡେଣ୍ଟ, କାରଣ କୋଭିଡ୍ ହସ୍ପିଟାଲ ଗୁଡ଼ିକ ବନ୍ଦ ହୋଇଛି ସଞ୍ଜୟ, ଏବଂ ତା ବାଦ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ବି ରୋଗୀ ଆସୁଛନ୍ତି। ଇଏ ଚ୍ୟାଲେଞ୍ଜକୁ ଭୀମସାର କର୍ତ୍ତୃପକ୍ଷ କେମିତି ସାମ୍ନା କରିବେ, ଏବଂ ସରକାର ଏଥିପାଇଁ କ'ଣ ଚିନ୍ତା କରୁଛନ୍ତି, ଖୁବ୍ ଶୀଘ୍ର କ'ଣ ପଦକ୍ଷେପ ନିଆଯାଉଛି ସଞ୍ଜୟ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଇଏ ସୂଚନା ବି ଜାଣିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।